ଆପଣଙ୍କର କ୍ରୋମ୍ କୁ ଯିବେ ଆଉ ସର୍ଚ୍ଚ କରିବେ ଓଡ଼ିଶା ଇଣ୍ଡିଆ ରେଜଲ୍ଟ 2024 ତାପରେ ଦେଖିପାରୁଥିବେ ଇଣ୍ଡିଆ ରେଜଲ୍ଟ ସେଇଠି କ୍ଲିକ୍ କରିବେ। ତାପରେ ଇଣ୍ଟରଫେସ୍ ଏମିତି ଆସିବ ଦେଖିପାରୁଥିବେ। ତାପରେ ଏଠି ପପଅପ୍ ଆସିଯିବ ସେଇଟା କାଟିଦେବେ କ୍ଲୋଜ୍ରେ ମାରିଦେବ ଏଠି। ତାପରେ ସ୍କ୍ରୋଲ୍ କରିବେ ତାପରେ ଇଆଡ଼େ ଲେଖା ଥିବ ଉପରେ ହିଁ ଲେଖା ହେଇଛି ଦେଖିପାରୁଥିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିକି ଏଠି ଶୋ କରୁଥିବ ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଆନୁଆଲ୍ HSC ରେଜଲ୍ଟ 2024 ନାଓ ଆଭେଲେବୁଲ୍। ତାପରେ ସେଇଠି ମାରିବେ। ତାପରେ ଏଠି ଆପଣଙ୍କର ରୋଲ୍ ନମ୍ବର ମାଧ୍ୟମରେ ଦେଖିପାରିବେ ଆଉ ନିଜ ନାମ ମାଧ୍ୟମରେ ଦେଖିପାରିବେ। ମୁଁ ରୋଲ୍ ନମ୍ବର ତ ଜାଣିନାହିଁ ମୋ ଭାଇର ଦେଖିଦେଉଛି ନାମ ସାହାଯ୍ୟରେ ମାନେ ତାଙ୍କ ନାମ ଟାଇପ୍ କରିକି ଦେଖିପାରୁଥିବେ। ମୁଁ ମୋ ଭାଇର ଚେକ୍ କରୁଥିଲି ଏଠି। ତାପରେ ଗୋରେ ମାରିବେ। ତାପରେ ଦେଖ ସରି ଏଇଟା ଆସିଗଲା ଦେଖିପାରୁଥିବେ। ଏଇଟା 222 ରଖିଛି E ଗ୍ରେଡ୍।